ଚୀନର ଉହାନ ସହରରେ ଚାଲିଛି ପୁଲ ପାର୍ଟି। ନା ଅଛି ସୋସିଆଲ ଡିଷ୍ଟାନ୍ସିଂ, ନା ଅଛି ମୁହଁରେ ମାସ୍କ। ପାଖପାଖ ହୋଇ କାନ୍ଧରେ କାନ୍ଧ ଲଗାଇ ରବର ଫ୍ଲୋଟରରେ ଫ୍ଲୋଟ କରି ପୁଲ ପାର୍ଟିକୁ ଏନ୍ଜୟ କରୁଛନ୍ତି ଉହାନବାସୀ। ଦେଖନ୍ତୁ ଏଇ ଭିଡ଼ିଓଟିକୁ। ଯେତେବେଳେ ପୁରା ବିଶ୍ୱ କରୋନା ମହାମାରୀ ସହ ଲଢ଼ାଇ କରୁଛି, ସେପରି ସମୟରେ ଚୀନର ଉହାନ ସହର, ଯାହାକୁ କରୋନାର ଜନ୍ମସ୍ଥାନ ବୋଲି କୁହାଯାଏ, ସେଠାରେ ଚାଲିଛି ପୁଲ ପାର୍ଟି। ଗତ ଜାନୁଆରୀ ମାସରେ ଉହାନ ସହର ଛବି ଆଉ କିଛି କହୁଥିଲା। ସହର ପୁରାପୁରି ନୀରବ, ଆଉ ରାସ୍ତାଘାଟରେ ସତେ ଯେପରି ମୃତ୍ୟୁର ଛାଇ। ଭୂତର ସହର ପାଲଟିଥିବା ଉହାନରେ ଆଜି କରୋନା ସଂକ୍ରମଣର ସବୁ ଗାଇଡ୍ଲାଇନ୍କୁ ଫୁ କରିଦେଇଛନ୍ତି ଏଠିକାର ଅଧିବାସୀ। ଉହାନର ୱେଟ୍ ମାର୍କେଟରୁ ଜନ୍ମ ନେଇଥିବା କରୋନା କବଳରେ ପୁରା ବିଶ୍ୱ ଆଜି କବଳିତ ହୋଇ ସଂଘର୍ଷ କରୁଥିବା ବେଳେ ଚୀନର ଉହାନ ସହରର ଅଧିବାସୀମାନଙ୍କର ଏପରି ବେପରୁଆ ବ୍ୟବହାର ଏହି ପୁଲ ପାର୍ଟି ଭିଡ଼ିଓରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ଦୃଶ୍ୟ ଉହାନର ମାୟା ବିଚ୍ ୱାଟର ପାର୍କର, ଯେଉଁଠାରେ ଗତ ସପ୍ତାହରେ ଏକ ମ୍ୟୁଜିକାଲ ପୁଲ ପାର୍ଟିରେ ବହୁତ ଲୋକ ଯୋଗ ଦେଇ ସାମାଜିକ ଦୂରତା ବିନା ଖୁସିରେ ମସଗୁଲ ଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।